ତ ସାଙ୍ଗମାନେ ୱେଲକମ୍ ଟୁ କରୁଛୁ ମୋ ମିନି ବ୍ଲଗ୍କୁ। ଆଜି ହେଇଥିଲା ଆମ ଫ୍ୟାକ୍ଟ୍ରିରେ ରାମାୟଣ ପୂଜା, ସେଥିପାଇଁ ଦେଇଛନ୍ତି ଆମକୁ ଆଜି ମିଠା। ଏଇଟା ତ ମୋର, ଆଉ ଏଇଟା ମିଠା, କଦଳୀ, ବୁନ୍ଦିଆ, ସେଉ ଭୁଜିଆ ଆଉ ଚାଲ ଆଉ ରଖିଦେବା। ଏଇଟା ମୋର ବ୍ଲୁଟୁଥ୍ ଆଉ ବାପାର ଚାର୍ଜର ଅଛି। ତ ଏ ଦେଖ ବ୍ଲୁଟୁଥ୍ ଆଉ ଏଇଟା କୋଚା ହେଇଛି, ଟିକେ ସଜେଇଦେବା ଚାଲନ୍ତୁ। ଓକେ, ତ ସିଧା କରିଦେଲେ। ଆଉ ଚାଲନ୍ତୁ ମୁଁ ତୁମକୁ ଦେଖୁଛି ମୋ ମାଆ କ'ଣ କରୁଛି। ମୋ ମାଆ ଦେଖ ଏଇଠି ଠିଆ ହେଇଛି କେତେ ବିନ୍ଦାସରେ ଦେଖ। ଆଉ ଏଠି ଡାଲି ବାଲା ଆସିଥିଲା, ଆଉ ଏଇଟା ତ ମୁଁ ଟିକେ ଖାଇଦିଏ। ଆଉ ଟେଷ୍ଟି ତ ଅଛି, କିନ୍ତୁ ଚାଲ ମୋ ସାଇକେଲ ମୁଁ ଦେଖାଉଛି ପଙ୍କଚର୍ ହେଇ ପଡ଼ିଛି। ଦେଖନ୍ତୁ ମୋ ସାଇକେଲ ପଙ୍କଚର୍ ହେଇ ପଡ଼ିଛି, ଏତେ ମୁଁ ଯାଉନି। ମାଆ ଏତେବେଳୁ ଠିଆ ହେଇଛି ନା ଏଇଠି, ମୋତେ ଏଇଠି ଠିଆ ହେଇଥା। ଦେଖନ୍ତୁ ମୋ ମାଆ ଫଟୋ ଆଉ ତମ ଠାକୁର କଲେକ୍ସନ୍ ଦେଖ। ଇଏ ହେଲା ତାଙ୍କ ସମ୍ବଳେଶ୍ୱରୀ, ଇଏ ବିମଲେଶ୍ୱରୀ, ଆଉ ଇଏ ହେଲା ଗଣେଶ, ଆଉ ଇଏ ହେଲା ମହାଦେବା। ଆଉ ଯଦି ବ୍ଲଗ୍ଟା ପସନ୍ଦ ଆସୁଛି, ଜୟ ଜଗନ୍ନାଥ।